ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। FCI ତରଫରୁ ବହୁତ ବଡ଼ ପୋଷ୍ଟ ବାହାରିଛି, ସୋ ଆଦରଣୀୟ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓରେ ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ରାଣ୍ଡମ୍ଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ରହିଛି ଫୁଡ଼ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯେଉଁଥିରେ କି ଜୋନ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଥିରେ ଜବ୍ ରହିଛି, ଯାହାକି ମେକାନିକାଲ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଗ୍ରେଡ୍, ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଆସିଷ୍ଟାଣ୍ଟ ଗ୍ରେଡ୍ 3, ଜେନେରାଲ ଆକାଉଣ୍ଟରେ ଆଉ ଟେକ୍ନିକାଲରେ, ସବୁଥିରେ ପୋଷ୍ଟ ଏଥିରେ ବାହାରିଛି। ଦେଖନ୍ତୁ କ'ଣ କ'ଣ ବାହାରିଛି ଦେଖିବା। ଦେଖନ୍ତୁ, ଜୋନ୍ ନର୍ଥ ଜୋନ୍ ଏସବୁ ରହୁଛି ଆପଣଙ୍କର, ନର୍ଥ ଜୋନ୍ ଅନୁସାରେ ଆମର ତ ସାଉଥ ଜୋନ୍, ଏଇଟା ସାଉଥ ଜୋନ୍ ଅନୁସାରେ ରହୁଛି। ଇଷ୍ଟ ଜୋନ୍ରେ ଦେଖନ୍ତୁ କ'ଣ କ'ଣ ରହିଛି, ଜୁନିୟର ଇଞ୍ଜିନିୟର ସିଭିଲ ଇଞ୍ଜିନିୟରିଂରେ ପୋଷ୍ଟ କୋଡ଼ ରହୁଛି ଏ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 28 ଏବଂ ସାଲାରୀ ରହୁଛି ଏଥିରେ 11,100 ରୁ 29,950 ରହୁଛି ଏବଂ ଏଥିରେ ଟୋଟାଲ ପୋଷ୍ଟ ବାହାରିଛି 26 ପୋଷ୍ଟ ରହିଛି। ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ରହିଛି ଏବଂ ଜେନେରାଲ କ୍ୟାଟାଗୋରି ପାଇଁ ମଧ୍ୟ 15 ପୋଷ୍ଟ ରହିଛି। ସେଥିରେ EWS, ଯାହାକି ଆମ ସ୍ପେଶାଲ କ୍ୟାଟାଗୋରି ପାଇଁ, ଜେନେରାଲ ସ୍ପେଶାଲ କ୍ୟାଟାଗୋରି ପାଇଁ 2 ପୋଷ୍ଟ ରଖାହୋଇଛି। ଦେନ୍ ରହିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ରହିଛି, ଟୋଟାଲି 28, ଟୋଟାଲ ରହିଛି 10 ପୋଷ୍ଟ ଏବଂ ସେଥିରେ ମଧ୍ୟ ଟୋଟାଲି ଏଜ୍ ଲିମିଟ୍ ରହୁଛି 28 ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି ଏବଂ ରିଲାକ୍ସେସନ୍ ମଧ୍ୟ ରହିଛି। ରିଜର୍ଭେସନ୍ ରହିଛି ଜେନେରାଲ ପିଲାମାନଙ୍କ ପାଇଁ 7 ରହିଛି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଗୋଟେ ରଖାହୋଇଛି। ଦେନ୍ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ରହିଛି ଟୋଟାଲି 9 ଭ୍ୟାକେନ୍ସି, AG 2 3 ଭ୍ୟାକେନ୍ସି, ଟାଇପିଷ୍ଟରେ ଯାହାକି ହିନୀରେ ଟାଇପିଷ୍ଟ ପାଇଁ 12 ଭ୍ୟାକେନ୍ସି ରହିଛି, AG 3 ଜେନେରାଲରେ ରହିଛି 106 ଭ୍ୟାକେନ୍ସି ରଖାହୋଇଛି, AG 3 ଆକାଉଣ୍ଟସରେ ରଖାଯାଇଛି 27 ଭ୍ୟାକେନ୍ସି, AG 3 ଟେକ୍ନିକାଲରେ ରହିଛି 224 ଭ୍ୟାକେନ୍ସି, AG 3 ଡିପାର୍ଟମେଣ୍ଟରେ ରହିଛି 61 ଭ୍ୟାକେନ୍ସି, ଟୋଟାଲି 538 ପୋଷ୍ଟ ରହିଛି ଇଷ୍ଟ ଜୋନ୍ ପାଇଁ। ଏଥିରେ ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ। ସବୁ ଜୋନ୍ରେ ଅଲଗା ଅଲଗା ବାହାରିଛି ଏବଂ ଆପଣଙ୍କ ପେ ସ୍କେଲ 2017 ପାଇଁ 17 ଅନୁସାରେ ଆପଣଙ୍କର ଏଥିରେ ରଖାଯାଇଛି ଏବଂ ଏଥିରେ ଆପଣଙ୍କର ବ୍ଲାଇଣ୍ଡନେସ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। ଚାଲନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ। ପୋଷ୍ଟ କୋଡ଼ ଜୁନିୟର ଇଞ୍ଜିନିୟର ସିଭିଲ ଇଞ୍ଜିନିୟରିଂ, ଆପଣ ଯଦି ଡିଗ୍ରୀ କରିଛନ୍ତି ସିଭିଲ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା କରିଛନ୍ତି ସିଭିଲ ଇଞ୍ଜିନିୟରିଂରେ, ଆପଣଙ୍କର ଯଦି 1 ଇୟର୍ ଏକ୍ସପେରିଏନ୍ସ ଅଛି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେନ୍ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲରେ ରହିଛି, ଆପଣଙ୍କର ଡିଗ୍ରୀ କରିଛନ୍ତି ଯାହାକି ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲରେ ଏବଂ ଡିପ୍ଲୋମା ଯଦି ଆପଣ କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ ଏବଂ ଆପଣଙ୍କର 1 ଇୟର୍ ଏକ୍ସପେରିଏନ୍ସ ରହୁଛି କେବଳ ଡିପ୍ଲୋମା ପିଲାମାନଙ୍କର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ଫ୍ରେଶର୍ ହୋଇଛନ୍ତି ଡିଗ୍ରୀ କରିଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ ଆପଣଙ୍କର ରହୁଛି ଗ୍ରାଜୁଏସନ୍, ଆପଣ ଯଦି ଓ ଲେବୁଲ୍ ସାର୍ଟିଫିକେଟ୍ ଅଛି, DOESCC ଆପଣଙ୍କର ଯଦି ଅଛି ଏବଂ ଆପଣ ଟାଇପିଂ ସ୍ପିଡ଼୍ ଅଛି 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଯଦି ବାଡ଼େଇ ପାରିବେ କିମ୍ବା 80 ୱାର୍ଡ଼ ପର୍ ମିନିଟ୍ ଇନ୍ ଟାଇପିଂ ଆଣ୍ଡ ସର୍ଟ ଆଣ୍ଡ ରେସ୍ପେକ୍ଟିଭଲି, ଡିଗ୍ରୀ ଇନ୍ କମ୍ପ୍ୟୁଟର ସାଇନ୍ସ ଯଦି ଆପଣ କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣଙ୍କ ଦରକାର ହେଉଛି ଟାଇପିଂ ସ୍ପିଡ୍ ନିହାତି ଦରକାର ହେଉଛି, AG 2 ହିନ୍ଦୀରେ ଆପଣଙ୍କର ରହିବ, ଡିଗ୍ରୀ ଯେକୌଣସି ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ, ପ୍ରୋଫିସିଏନ୍ସି ଇନ୍ ଇଂଲିଶ ଆପଣ ଇଂଲିଶ ନଲେଜ୍ କିଛି ଥିବା ଦରକାର ଏବଂ ଇଂଲିଶ ଟୁ ହିନ୍ଦୀ ଆପଣ ଟ୍ରାନ୍ସଲେସନ୍ ଆସୁଥିବା ଦରକାର ଏବଂ ହିନ୍ଦୀ ଟୁ ଇଂଲିଶ ମଧ୍ୟ ଆପଣଙ୍କ ଟ୍ରାନ୍ସଲେସନ୍ ଥିବା ଦରକାର। ଡିଜେରେବୁଲ୍ ହେଉଛି ଆପଣ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଇନ୍ ହିନ୍ଦୀ, ପୋଷ୍ଟ PG ଯଦି କରିଛନ୍ତି ହିନ୍ଦୀରେ ତାହେଲେ ଆପଣ ଏଥିରେ ଆପ୍ଲାଏ କଲେ ଆପଣ ନିହାତି କ୍ୱାଲିଫାଇ କରିପାରିବେ। ଦେନ୍ ଟାଇପିଷ୍ଟ ଇନ୍ ହିନ୍ଦୀରେ ରହୁଛି ଟୋଟାଲି ଗ୍ରାଜୁଏସନ୍ ଅର୍ ଇକ୍ୱାଲାଣ୍ଟ ରହୁଛି, ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 30 ୱାର୍ଡ଼ ପର୍ ମିନିଟ୍ ଆପଣ ହିନ୍ଦୀରେ ଟାଇପିଂ କରିଥିବା ଦରକାର, ପ୍ରିଫରେନ୍ସ ଦିଆଯିବ ଯଦି ଆପଣ କିଛି ଅଲଗା ଲାଙ୍ଗୁଏଜ୍ ଜାଣିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କର କିଛି ବେଶୀ ଯଦି ଅଛି। ଦେନ୍ AG 3 ଜେନେରାଲରେ ରହୁଛି ଗ୍ରାଜୁଏସନ୍ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରୁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। AG 3ରେ ଆକାଉଣ୍ଟସରେ ରହିଛି ବ୍ୟାଚଲର୍ ଅଫ୍ କମର୍ସ, BCOM ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। AG 3 ଟେକ୍ନିକାଲରେ ରହୁଛି BSc ଏଗ୍ରିକଲଚର ଯେଉଁମାନେ କରିଛନ୍ତି, BSc ଏନି ଫଲୋଇଂ ସବଜେକ୍ଟ ଆପଣ ଯଦି କରିଛନ୍ତି ଯାହାକି ବଟନି, ଜୁଲୋଜି, ବାୟୋଟେକ୍ନୋଲୋଜି, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି, ଫୁଡ଼ ସାଇନ୍ସ, ଏସବୁ ଯେଉଁଥିରେ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି BTech ଆପଣ କରିଛନ୍ତି ତାହେଲେ ଫୁଡ଼ ସାଇନ୍ସରେ କିମ୍ବା ଫୁଡ଼ ସାଇନ୍ସ ଟେକ୍ନୋଲୋଜିରେ, ଏଗ୍ରିକଲଚର ଇଞ୍ଜିନିୟରିଂରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ।
ଦେନ୍ AG3 ଡିପାର୍ଟମେଣ୍ଟରେ ରହିଛି ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଆପଣ ଯେକୌଣସି ଡିଗ୍ରୀ କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର, ଯାହାକି ଆପଣଙ୍କ ଏଥିରେ କମ୍ପ୍ୟୁଟର ନଲେଜ୍ ନିହାତି ରଖାଯାଇଛି। ଏବଂ ଆପଣଙ୍କୁ ଏଟାକୁ ଆପ୍ଲାଏ କେମିତି କରିବେ, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଅଛି। ବନ୍ଧୁ, ଆପଣଙ୍କୁ ଯେକୌଣସି ଗୋଟେ ଜୋନ୍ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ, ଯେକୌଣସି ଯାହାକି ଆପଣଙ୍କର ଆଇଦର ନର୍ଥ, ସାଉଥ୍ କିମ୍ବା ଇଷ୍ଟ କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କୁ, କିମ୍ବା ୱେଷ୍ଟ ଜୋନ୍ରେ, ଯେକୌଣସି ଗୋଟେ ଜୋନ୍ରେ ଆପଣଙ୍କ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଭିଜିଟ୍ କରିବାକୁ ପଡ଼ିବ www.fci.gov.in। ଭିଜିଟ୍ କରି ଆପଣ କ୍ୟାରିୟର୍କୁ ଯାଇକି ଆପଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କ ଆଇଡ଼େଣ୍ଟି ଭେରିଫିକେସନ୍ ମଧ୍ୟ ଏଥିରେ ରଖାଯାଇଛି, ଯାହାକି ଆପଣଙ୍କର କିଛି ଆଇଡ଼ି କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଆମର ରହୁଛି ଯାହାକି ଏକ୍ଜାମ୍ ସେଣ୍ଟର ରହିବ, ସମ୍ବଲପୁର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏସବୁ ଜାଗାରେ ରହିବ। ଏବଂ ସେକେଣ୍ଡ ଫେଜ୍ରେ ଆମର ଭୁବନେଶ୍ୱରରେ ଏବଂ ସମ୍ବଲପୁରରେ ରହିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ୱାର୍ଲଡ଼ରେ କେତୋଟି ଦେଶ ଅଛି? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।